देख भाई ये मो दुर्गा काका आज सकाଳେ କାଳେ ଦେଖିଲା ଟିକେ ପଚାରିବା। ଘାସ କାଟା ଯାଇଥିଲି। ଆଚ୍ଛା ଆଉ ହଉଛି ମନୁ କହିଲା ସେଠୁ ଇଲେକ୍ଟ୍ରିକ ଖୁଣ୍ଟି ଇଏ କରିଥିଲି କି କଣ ଟେକା ହଉଥିଲା ଟେକିଦେନୁ ଟ୍ରାନ୍ସଫର୍ମା हे ट्रांसफार्मर टेका होता ओडन बारे पुड़ीଥିଲା ट्रांसफार्मर बोले तुमको डाकने हेल्प करते हेल्प कलु टाणीदेनु टाणी ଦେଇକିରି ଆଉ ଦେଇକିରି ପଳେଇନୁ ଆମେ ଘାସ ମୁଁ କହିଲା 5 ଗୁଣ୍ଡା 2 ଘଣ୍ଟା କାଟିଦେବୁ ମାନେ ଘାସ 2 ଘଣ୍ଟା କାଟିଦେବୁ ଗାଈ ପାଇଁ ଆଉ ତୋର ଆଣିକିରି ଆଇବୁ ବ୍ୟାଗରେ। ଆଚ୍ଛା ଆଉ ବ୍ୟାଗ ଆଣିକିରି ଦେଇ ଗାଧେଇବୁ ଦେଇକି ଗାଧେଇକିରି ମୋର ଆସିକିରି ଭାତ ଖାଇବି ଆଉ ଗେଣ୍ଡା ଝୋଳ କି ବୁଢା ଗେଣ୍ଡା ନା ଜୋड़ ଘଣ୍ଟେ ଏଗୁଡ଼ା ବୁଢା ଗେଣ୍ଡା ଆମେ ଖାଇବୁ। ମୁଁ ଭାବୁଥିଲି ବୁଢା ଗେଣ୍ଡା ତ ଖାଉନି ବୁଢା ଗେଣ୍ଡା ବୁଢା ଗେଣ୍ଡା ଖାଉନି ମାନେ ଆଉ କି ହେଲା। ହଉ ଠିକ ଅଛି ଛତୁ ଫତୁ କିଛି ପାଇନି ଛତୁ ପାଇନି। ହଉ ଦେଖ ରେ ଇଏ ମୋ ଦୁର୍ଗା କାକାକୁ ଚିହ୍ନିଥିବ ଯେଠି ପାଇନେ ବି ଟିକେ କଥା ହବ ସବୁନକୁ ହେଲା ପ୍ଲେୟାର ମାନେ ଦେଖବ ହେଲା।